T20 ବିଶ୍ୱକପ୍ ଟାଇଟଲ ପାଇଁ ମହାଲଢ଼େଇ। ଆସନ୍ତାକାଲି ମୁହାଁମୁହିଁ ହେବେ ଇଂଲଣ୍ଡ ଓ ପାକିସ୍ତାନ। 30 ବର୍ଷ ପରେ ପୁଣି ଥରେ ମୁହାଁମୁହିଁ ହେବେ ଦୁଇ ଦଳ। ଆସନ୍ତାକାଲି T20 କ୍ରିକେଟ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଇଂଲଣ୍ଡ ଓ ପାକିସ୍ତାନ। ଆସନ୍ତାକାଲି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ହେବେ ମୁହାଁମୁହିଁ। 30 ବର୍ଷ ପରେ ଉଭୟ ଦଳ ବିଶ୍ୱକପ୍ ଫାଇନାଲରେ ପରସ୍ପରକୁ ଭେଟିବେ। ଶେଷଥର ପାଇଁ 1992 ଦିନିକିଆ କ୍ରିକେଟ ବିଶ୍ୱକପ୍ରେ ଉଭୟ ଦଳ ଫାଇନାଲ ଖେଳିଥିଲେ। ସଂଯୋଗବଶତଃ ସେତେବେଳେ ମଧ୍ୟ ପାକିସ୍ତାନ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା ଏବଂ ଫାଇନାଲ ମ୍ୟାଚ୍ ମଧ୍ୟ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଥିଲା। ବିଶ୍ୱକପ୍ରେ ଇଂଲଣ୍ଡ ଓ ପାକିସ୍ତାନ ଏହା ପୂର୍ବରୁ ପରସ୍ପର ଦୁଇଥର ଭେଟିଛନ୍ତି। ଦୁଇଥର ଯାକ ଇଂଲଣ୍ଡ ବିଜୟୀ ହୋଇଛି। 2010ରେ 6 wicketରେ ଏବଂ 2009ରେ 48 ରନ୍ରେ ପାକିସ୍ତାନକୁ ହରାଇଥିଲା ଇଂଲଣ୍ଡ। ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ରବିବାର ଫାଇନାଲ ଖେଳାଯିବ, କିନ୍ତୁ ଟାଇଟଲ ମ୍ୟାଚ୍ରେ ବର୍ଷା ବାଧକ ସାଜିବାର ସମ୍ଭାବନା ରହିଛି। ଏପରିକି ରିଜର୍ଭ ଡେରେ ମଧ୍ୟ ବର୍ଷା ହେବ ବୋଲି ସ୍ଥାନୀୟ ପାଣିପାଗ ବିଭାଗ ଆକଳନ କରିଛି। ରବିବାର ଓ ସୋମବାର 95% ବର୍ଷା ହେବାର ସମ୍ଭାବନା ରହିଛି। ରବିବାର ମ୍ୟାଚ୍ ସମ୍ଭବ ନହେଲେ ସୋମବାର ଖେଳାଯିବ ବୋଲି ପୂର୍ବରୁ ICC କ୍ରୀଡ଼ା ସୂଚୀରେ ଦର୍ଶାଇଥିଲା। ସ୍ଥାନୀୟ ପାଣିପାଗକୁ ଦେଖି କିଛି ନିୟମାବଳୀ ଲାଗୁ କରାଯାଇଛି। ବର୍ଷା ହେଲେ ଅତି କମ୍ରେ 10 ଓଭର ବିଶିଷ୍ଟ ମ୍ୟାଚ୍ କରାଯିବ। 10 ଓଭରରୁ କମ୍ ଓଭର ଖେଳ ହେବ ନାହିଁ। ରିଜର୍ଭ ଡେରେ ବର୍ଷା ଯୋଗୁଁ ଖେଳ ସମ୍ଭବ ନହେଲେ ଉଭୟ ଦଳ ଟ୍ରଫି ଭାଗ କରିବେ। ରବିବାର ଖେଳ ଆରମ୍ଭ ହେବା ପରେ ବର୍ଷା ଯୋଗୁଁ ଖେଳ ସମ୍ଭବ ନହେଲେ ସୋମବାର ପରବର୍ତ୍ତୀ ଓଭର ଖେଳ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ନାଗରିକଙ୍କ ସୁରକ୍ଷା ରାଷ୍ଟ୍ରର ଦାୟିତ୍ୱ। କିଏ କରୁଛି ଲୋକଙ୍କ ସୁରକ୍ଷା ଓ ସମ୍ମାନକୁ ବିପନ୍ନ? ହତ୍ୟା, ରାଜନୀତି, ସିନ୍ଧି ଚୋରି ଓ ବ୍ୟାଙ୍କ ଲୁଟ୍ ଭଳି କିଏ କରୁଛି ଜଘନ୍ୟ ଷଡ଼ଯନ୍ତ୍ର? ସଙ୍ଗବଦ୍ଧ ଆକ୍ରମଣ ବା ଲଭ୍, ସେକ୍ସ, ଧୋକା? କାହିଁକି ଆମ ରାଜ୍ୟରେ ବଢ଼ି ଚାଲିଛି ନାବାଳିକା ଅପହରଣ, ଦୁଷ୍କର୍ମ ଓ ହତ୍ୟା? କ'ଣ ପାଇଁ ମହିଳା ବିରୋଧୀ ହିଂସାରେ ସଂସ୍କୃତି ସମ୍ପନ୍ନ ଓଡ଼ିଶା ଭାଙ୍ଗୁଛି ରେକର୍ଡ? କ'ଣ ପାଇଁ କମୁଛି ମାମଲା ତୁଳନାରେ ଦଣ୍ଡବିଧାନର ହାର? ପୋଲିସ ବାହିନୀ ଓ ଥାନା ବାବୁଙ୍କର ନିଷ୍ଠା ଓ ନିରପେକ୍ଷତା ଉପରେ ରହିବ ଆମର ନଜର। ଥାନା ଉପରେ ହେଉନାହିଁ ତ ପ୍ରଭାବଶାଳୀ ରାଜନେତାଙ୍କର କବ୍ଜା? ସାଧାରଣ ଗରିବ ଓ ପୀଡ଼ିତଙ୍କୁ ନ୍ୟାୟ ଦେବା ବଦଳରେ ଅର୍ଥ ଓ କ୍ଷମତା ଆଗରେ ଆଣ୍ଠୁ ମାଡ଼ି ପଡ଼ୁନି ତ ପୋଲିସ? ସାଧାରଣ ଲୋକଙ୍କ ନଜରରେ ଆମେ ଦେଖାଇବୁ ଅପରାଧୀ ଓ ଅପରାଧର ଦୁନିଆ। ଆମର ବିଶେଷ କାର୍ଯ୍ୟକ୍ରମ କ୍ରାଇମ୍ ବକ୍ସରେ ପ୍ରତି ରବିବାର ରାତି 11:30।